ନମସ୍କାର। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଜରପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ରାଜେଶ୍ୱରୀ ନନ୍ଦୀ ଏବଂ ସମାଜସେବୀ ଚିତ୍ତରଞ୍ଜନ ନନ୍ଦୀଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହ ଏବଂ ବିଜୁ ଜନତା ଦଳକୁ ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ବିଜୟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଟାଙ୍ଗୀ ସାଲେପୁରର ବିକାଶ ଦିଗରେ ପ୍ରଶାନ୍ତ ବେହେରାଙ୍କ ପଦକ୍ଷେପ ଏବଂ ଗୁଜରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଜେଶ୍ୱରୀ ନନ୍ଦୀଙ୍କ ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟର ଦକ୍ଷତା ସମ୍ପର୍କରେ ମାନ୍ୟବର ବିଧାୟକ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଏବଂ ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗଦେଇ ଶ୍ରୀମତୀ ରାଜେଶ୍ୱରୀ ନନ୍ଦୀ ଏବଂ ତାଙ୍କର ସହକର୍ମୀ 11 ଜଣ ୱାର୍ଡ଼ ମେମ୍ବରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ନନ୍ଦୀ ତଥା ସରପଞ୍ଚଙ୍କ ପ୍ରତିନିଧି ସମସ୍ତଙ୍କୁ ସମ୍ବର୍ଦ୍ଧନା, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସ୍ୱାଗତ ଭାଷଣ ସହ ବିଦାୟ ଭାଷଣ ମଧ୍ୟ ପ୍ରଦାନ କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ୍ରା ଓଡ଼ିଆ ନ୍ୟୁଜ୍। ଦେଖନ୍ତୁ, ଦେଖନ୍ତୁ, ଆଜି ସାଲେପୁର ବ୍ଲକ ଗୁଜରପୁର ଆଜି ବିଜୁ ଜନତା ଦଳ ତରଫରୁ ନିର୍ବାଚନ ସଭା ଥିଲା ଏବଂ ଗୁଜରପୁର ପଞ୍ଚାୟତବାସୀ ବହୁତ ଉତ୍ସାହିତ ଥିଲେ। ସରପଞ୍ଚ ଯିଏ ରାଜେଶ୍ୱରୀ ନନ୍ଦୀଙ୍କ ନେତୃତ୍ୱରେ ଆଜି ବହୁ ମୁରବୀମାନେ, ମା ମାନେ, ଯୁବକମାନେ, ଛାତ୍ରମାନେ ସାମିଲ ହେଇଥିଲେ। ସମସ୍ତଙ୍କ ଲକ୍ଷ୍ୟ ହେଉଛି ନବୀନ ବାବୁ କେମିତି ଷଷ୍ଠ ମୁଖ୍ୟମନ୍ତ୍ରୀ ହେବେ ଏବଂ ନବୀନ ବାବୁଙ୍କ ନେତୃତ୍ୱ ବିକାଶ ଚାଲିଛି, ସେ ବିକାଶରେ ସାଲେପୁର ସାମିଲ ହେବ। ପଞ୍ଚାୟତ ସରପଞ୍ଚ ରାଜେଶ୍ୱରୀ ନନ୍ଦୀ। ଆଜି ଗୋଟେ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ। ଆଜିର କାର୍ଯ୍ୟକ୍ରମ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଆଜି ହେଇଥିଲା। ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମହୋଦୟ ଆସିଥିଲେ। କର୍ମୀ କେତେ ଉତ୍ସାହିତ ଅଛନ୍ତି ବିଜେଡି? କର୍ମୀ ତ ବହୁତ ଭାବରେ ବହୁତ ଉତ୍ସାହୀ ଅଛନ୍ତି। ମା ମାଉସୀମାନେ ବହୁତ ବହୁତ ମାତ୍ରାରେ ଯୋଗଦାନ କରିଥିଲେ। ମୋର ଯେତିକି ଆଶା, ପ୍ରଶାନ୍ତ ବେହେରା ମହୋଦୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ କାଳନ୍ଦୀ ବେହେରା ଏବଂ ମାୟାଧର ସେଠୀଙ୍କୁ ଛାଡ଼ିଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ବିଧାୟକ ଦୁଇ ଦୁଇ ଥର ବିଜୟ ଲାଭ କରିନାହାନ୍ତି। ଆପଣଙ୍କର ଆଶା ଏବଂ ବିଶ୍ୱାସ ରହିଛି ଯେ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଦ୍ୱିତୀୟ ଥର ପାଇଁ ବିଧାୟକ ହେବେ ବୋଲି? ଆଶା ଅଛି। କାଳନ୍ଦୀ ବାବୁ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ଆପଣ ଦେଖିବେ, ସାଲେପୁରରେ କାଳନ୍ଦୀ ବାବୁ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ତେଣୁକରି ପ୍ରଶାନ୍ତ ବାବୁ ନିଶ୍ଚିନ୍ତ ଭାବେ ସିଏ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଦଳ ନିଷ୍ପତ୍ତି ନେଲା ଯେ ତାଙ୍କୁ ଦେଲେ ଉପଯୁକ୍ତ ପ୍ରାର୍ଥୀ ସିଏ ଜିତିକି ଆସିବେ। ଆଉ ଟାଙ୍ଗୀ ସାଲେପୁର ସମସ୍ତେ ଭୋଟର ମାଇଣ୍ଡ ମ୍ୟାପ୍ କରିଛନ୍ତି, ତାଙ୍କୁ ହିଁ ଜିତେଇବେ। ଆଜ୍ଞା, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା, ସାଲେପୁର ବ୍ଲକ ଅନ୍ତର୍ଗତ ଗୁଜରପୁର ପଞ୍ଚାୟତର ଗୁଜରପୁର ଗ୍ରାମର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପ୍ରାର୍ଥିନୀ। ଆପଣଙ୍କ ୱାର୍ଡରେ ବର୍ତ୍ତମାନ ବିଜେଡିର ସ୍ଥିତି କେମିତି ରହିଛି? ବହୁତ ଭଲ, 100ରୁ 200 ଭଲ। 100ରୁ 200? ପୂର୍ଣ୍ଣ ସଂଖ୍ୟା 100, କିନ୍ତୁ 200ରୁ ଅଧିକ ଭଲ। ମାନେ ପ୍ରଶାନ୍ତ ବେହେରାଙ୍କୁ ଆପଣଙ୍କ ୱାର୍ଡ ବୋଧେ ହାଇଏଷ୍ଟ ଭୋଟ ଦେବ? ଆଜ୍ଞା ସାର୍। ନିଶ୍ଚିତ ଭାବରେ? ଆଜ୍ଞା, ମୋ ୱାର୍ଡ଼ କ'ଣ ଦେବ, ମୋର 11ଟା ୱାର୍ଡ଼ ପୁରା ଦେବେ। ଆପଣଙ୍କର କେମିତି 11ଟା ୱାର୍ଡ? ଆପଣ ତ ଗୋଟେ ୱାର୍ଡ। ଆରେ, ମୋର ୱାର୍ଡ଼ ସିନା ଗୋଟିଏ, କିନ୍ତୁ ମୋ ପଞ୍ଚାୟତର 11ଟା ୱାର୍ଡ଼, 11ଟା ୱାର୍ଡ଼ ପୁରା ଦେବେ। ପଞ୍ଚାୟତର ପ୍ରତିନିଧି ହେଉଛନ୍ତି ସରପଞ୍ଚ। ଆପଣ ୟେସ୍। କେମିତି 11ଟା ପଞ୍ଚାୟତ? ନାଇଁ ନାଇଁ, ସରପଞ୍ଚ ପ୍ରତିନିଧି ହେଲେ କ'ଣ ହେଲା, କିନ୍ତୁ ଖାଲି ଗୋଟେ ୱାର୍ଡ଼ କାଲି କାହିଁ ମୁଁ 11ଟା ୱାର୍ଡ଼ ସରପଞ୍ଚ କାହିଁ ନ ହେଇପାରିବି? ଆଜି ଗୋଟେ ୱାର୍ଡ଼ ନିଶ୍ଚୟ। ରାଜେଶ୍ୱରୀ ନନ୍ଦୀଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ହେବା ପାଇଁ ୟେସ୍ ସାର୍, ୟେସ୍ ଚିନ୍ତା ସାର୍। କରିଛନ୍ତି? ୟେସ୍। ଚିନ୍ତା କରି କହୁଛନ୍ତି? ଆଜ୍ଞା ସାର୍, ଆଜ୍ଞା, ନିଶ୍ଚୟ। କାହିଁକି ନ ହେବି? ଧନ୍ୟବାଦ। କାହିଁ ନ ହେବି?